ମହାମନ୍ତ୍ର ଜପି ଜପି ତୁଣ୍ଡରେ ଆଜି ପାହି ଯାଉ ଜାଗରେ ଜାଗର ରାତି। ମହାମନ୍ତ୍ର ଜପି ଜପି ତୁଣ୍ଡରେ ଆଜି ପାହି ଯାଉ ଜାଗରେ ଜାଗର ରାତି। ସାକ୍ଷୀ ଗୋପାଳଙ୍କ ମନ୍ଦିର 2022 ପୂର୍ଣ୍ଣ ହେବା ସଙ୍ଗେ ସଙ୍ଗେ ଆମେ ଆଶ୍ଚର୍ଯ୍ୟ ଲାଗିଲା ସାକ୍ଷୀ ଗୋପାଳ ମନ୍ଦିର କରେରେ ମାଟି ଖୋଜୁଥିଲେ। ଆମେ ଭାବିଲୁ ମନ୍ଦିରକୁ ପରିଷ୍କାର କରିବା ଉଦ୍ଦେଶ୍ୟରେ ତା ସାଇଡ଼ରେ ଆମେ ସେ ମାଟି ସଫା କଲୁ। ଆଶ୍ଚର୍ଯ୍ୟ କଥା, ସେଠୁ ଶିବଲିଙ୍ଗ ଆବିର୍ଭୂତ। ଆମେ ଚିନ୍ତା କଲୁ ଠାକୁରଙ୍କ ନାଁ କ'ଣ ଦେବୁ। ଯାହା ହଉ ବିଭିନ୍ନ ଲୋକମାନଙ୍କ ମତାମତ ଗ୍ରହଣ କଲୁ ଏବଂ ଶେଷରେ ଆମେ ଠାକୁରଙ୍କୁ ଗୁପ୍ତେଶ୍ୱର ହିସାବରେ କାରଣ ତାପରେ ପରେ ଆମେ ମନ୍ଦିର ତିଆରି କଲୁ। ମନ୍ଦିରଟା ହାରାଇ ସରିବାର 1 ବର୍ଷ ପରେ ଇଏ ହେଉଛି ପ୍ରଥମ ଜାଗାର ଯାହାକି ଆମେ ପାଳନ କରିକି ଯାଉଛୁ। ଆଶା କରୁଛୁ ଲୋକମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଠାକୁରଙ୍କୁ ଦେଖନ୍ତୁ, ତା ସଙ୍ଗେ ଠାକୁରଙ୍କୁ ଆଶୀଷ ଲାଭ କରନ୍ତୁ ଏବଂ ଭବିଷ୍ୟତକୁ ତାର ଉତ୍ତରୋତ୍ତର କାମନା ପାଇଁ ଚେଷ୍ଟା କରନ୍ତୁ। ଏହି ମୋ କହିବା। ଜୟ ସାକ୍ଷୀ ଗୋପାଳ। ଆମ ପ୍ରଭୁଙ୍କର ସୌଭାଗ୍ୟରେ ଆମର ହେଉଛନ୍ତି ପ୍ରଭୁ ଶ୍ରୀହରି ପ୍ରଭୁ କୃଷ୍ଣ। ହର ହରି, ହର ହେଉଛନ୍ତି ଆମର ପ୍ରଭୁ ଗୁପ୍ତେଶ୍ୱର ଆଉ ହରି ହେଉଛନ୍ତି ପ୍ରଭୁ ଗୋପୀନାଥ। ଏ ପ୍ରଭୁ ଗୋପୀନାଥ କେଉଁ ସମୟରେ କେଉଁଠୁ ଆସିଥିଲେ ଏହାର ବହୁତ ଇତିହାସ, 500-600 ବର୍ଷର ଇତିହାସ, ଯେଉଁଟା ଆପଣମାନଙ୍କ ପାଖେ ବାରମ୍ବାର ଭିଡ଼ିଓ ମାଧ୍ୟମରେ ବହି ମାଧ୍ୟମରେ ଆପଣଙ୍କ ପାଖେ ପହଞ୍ଚି। ଯାହା ହଉ ଠାକୁରଙ୍କର ଗୁପ୍ତେଶ୍ୱର ଠାକୁର ଲୁକାୟିତ ଥିଲେ, ଆମେ ଏଟା ସଫା କଲୁ। ସେଠୁ ସେ ଗୁପ୍ତ ଯେଉଁ ଅବସ୍ଥାରୁ ସେ ଆମେ ତାଙ୍କୁ ଆଣିଲୁ। ଆମେ ଦେଖିଲୁ ଠାକୁର ନାଁ ଗୁପ୍ତେଶ୍ୱରକୁ। ଗୁପ୍ତେଶ୍ୱରକୁ ଗତ ବର୍ଷ ଆମେ ମନ୍ଦିରକୁ ଆମେ ପ୍ରତିଷ୍ଠା କଲୁ, ଠାକୁରଙ୍କୁ ପ୍ରତିଷ୍ଠା କଲୁ। ଏ ବର୍ଷ ପ୍ରଥମ ବର୍ଷ ଜାଗର ପାଳନ କରୁଛୁ। ସମସ୍ତ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ରଖିଛୁ। ମହାଦୀପ ଉଠିଲା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିବେ। ପ୍ରଭୁଙ୍କର ମହିମା, ପ୍ରଭୁ କୃଷ୍ଣଙ୍କର ମହିମା, ଗୋପୀନାଥଙ୍କର ମହିମା, ଏସବୁ ହର ହରି ପ୍ରଭୁ ଅଛନ୍ତି। ହନୁମାନ ମଧ୍ୟ ଅଛନ୍ତି। ପ୍ରଭୁ ସମସ୍ତେ ଏଠି ବିଦ୍ୟମାନ ଅଛନ୍ତି। ଆମ ଓଡ଼ିଶାର ସବୁ ଭକ୍ତମାନଙ୍କୁ ଅନୁରୋଧ ଏ ଜାଗାକୁ ଆସି ଏ ଜାଗାର ସୌନ୍ଦର୍ଯ୍ୟକରଣକୁ ଦେଖି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ। ଜାଳି ମହାଦୀପ ସରି ଯାଉ ବରଷକ ପାପ।